বিগত কিছুদিন করে বর্তমান রাজ্য সরকার যে প্রকার কাজী এ সনাতন বিরোধী বিশেষ করে শ্রী জগন্নাথ সংস্কৃতি ওড়িয়া সংস্কৃতি বিরোধী তার সদ্যতম উদাহরণ আমি নিকটে দেখিলে কামিয়া জানি নামনি জনে ব্লগর পেড ব্লগর যো মাংসের প্রচার প্রসার করছেন তাারা শ্রীমন্দির আ মহা প্রসাদর প্রচার প্রসার মধ্য এ সরকার করাইছেন এ অত্যন্ত ଅପରାଧ ମହାପ୍ରଭୁଙ୍କ ପ୍ରତି ଅପମାନ ତେଣୁ ଏହିଭଳି କାର୍ଯ୍ୟ ଲଗାତାର ଭାବରେ ରାଜ୍ୟ ସରକାର କରିଚାଲିଛନ୍ତି ଶ୍ରୀଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ତରଫରୁ ଏହାର ବିରୋଧରେ ଆଜି ମହାମହିମ ରାଜ୍ୟପାଳଙ୍କୁ ଏକ ପ୍ରତିନିଧି ମଣ୍ଡଳ ଏକ ଦାବିପତ୍ର ଜଣାଇଛି ସେଥିରେ ଆମେ ଏହି ଦାବି ଜଣାଇଛୁ ଯେ ଏହି ଯେଉଁ କାର୍ଯ୍ୟ କାମିଆଜାନି ଭଳି ଜଣେ ଗୋମାଂସ ଭକ୍ଷଣକାରୀ ପ୍ରଚାରକାରୀଙ୍କୁ ଯିଏ ଆଣି ପ୍ରଚାର ପ୍ରସାର କରାଇଛନ୍ତି ଶ୍ରୀମନ୍ଦିର ଓ ମହାପ୍ରସାଦର ତା'ର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆମ ଶ୍ରୀମନ୍ଦିରରେ ଚାରିଟା ଦ୍ୱାର ଅଛି ଦର୍ଶନ ବ୍ୟବସ୍ଥା କରିବା ପାଇଁ ଆଉ ଅନ୍ୟାନ୍ୟ ପାରମ୍ପରିକ ରୀତିନୀତି ପାଇଁ ପ୍ରତ୍ୟେକ ଦ୍ୱାରର ମହତ୍ତ୍ୱ ଅଛି ଚାରି ଦ୍ୱାରରେ କେଉଁ ଆବହମାନ କାଳରୁ ଏ ବ୍ୟବସ୍ଥା ରହିଆସିଛି କିନ୍ତୁ ବର୍ତ୍ତମାନର ମନ୍ଦିର ପ୍ରଶାସନ ରାଜ୍ୟ ସରକାର ଶ୍ରୀମନ୍ଦିରର ବିକାଶ ନାଁରେ ଗୋଟିଏ ଦ୍ୱାର ଖୋଲି କେବଳ ଗୋଟିଏ ଦ୍ୱାରରେ ପ୍ରବେଶ କରାଇବା ବ୍ୟବସ୍ଥା କରୁଛନ୍ତି ଯାହାଦ୍ୱାରା ନୀତିକାନ୍ତ ଦର୍ଶନ ବ୍ୟବସ୍ଥା ଅତ୍ୟନ୍ତ ବିଶୃଙ୍ଖଳିତ ହେଉଛି ଦୂରଦୂରାନ୍ତାରୁ ଆସୁଥିବା ଭକ୍ତମାନେ ଓଡ଼ିଶାର ବାହାରରୁ ଆସୁଥିବା ଭକ୍ତମାନେ ଅତ୍ୟନ୍ତ ଦୁଃଖ ପ୍ରକାଶ କରିକିରି ଯାଉଛନ୍ତି ଠିକ୍ ଭାବରେ ଦର୍ଶନ ହୋଇପାରୁନି ତେଣୁ ଆମର ଦାବି ରହିଲା ଚାରି ଦ୍ୱାରକୁ ତୁରନ୍ତ ଖୋଲାଯାଉ ଯେଉଁ ଦର୍ଶନ ବ୍ୟବସ୍ଥା ଭକ୍ତମାନଙ୍କର ଦର୍ଶନ ବ୍ୟବସ୍ଥାକୁ ସହଜ କରାଯାଉ ଶୃଙ୍ଖଳିତ କରାଯାଉ ତୃତୀୟରେ ଯେଉଁ ବ୍ୟବସ୍ଥା ଆମର ଅଛି যোন পাৰম্পৰিক ৰীতি নীতি অঁ জগন্নাথ মন্দিৰৰ ৰীতি নীতি কাতি এই চবু বিষয়ে নিষ্পতি ধাৰ্মিক ৰীতি নীতি উপৰি নিষ্পতি নেবাৰ অধিকাৰ পূজ্য শংকৰাচাৰ্য আন্য ধৰ্মাচাৰ্যানৰ অস্তক্ষেপ নকৰো কিন্তু গত কিছুদিন মানে যিভাৱ ভাৱেৰে পূজ্য শংকৰাচাৰ্যবহে কৰা যাওঁ আৰু অন্য় ধৰ্চাৰ্যান অৱহেলা কৰাজে নিজে যিভাৱ ভাৱেৰে নীতি কাতি উপৰি নিষ্পত্তি নিয়ে অত্যন্ত দুৰ্ভাগ্যজনক সংস্কৃতি বিৰোধী সনাতন বিৰোধী তেণু আমাৰ দাবী ৰ এইন্তুতন্তু শংকৰাচাৰ্যাচাৰ্যানৰ যা কাৰ্যামৰ্শ অনুযায়ী ৰীতি নীতি পৰিচালনা কৰাতুৰ্থৰে সবুঠাই ইম্পৰ্টান্ট দাবী আমি ৰখিলো যে ৰত্ন ভণ্ডাৰ যি কি উনৈশ অঠস্তৰী মচহ থৰপ খুলি যাহ ব্যৱস্থা প্ৰত্যেক তিনিবৰ্শৰ হব কথা কিন্তু এপৰ্যন্ত হও নাই প্ৰকাৰ প্ৰহিকা ভিতৰত সমস্ত ৰখুচ্ ভক্ত ভাভেগ সৈতে খেলুচোন ସୁପ୍ରିମକୋର୍ଟ ହାଇକୋର୍ଟ ସମସ୍ତଙ୍କର ନିର୍ଦ୍ଦେଶନାମା ଥିବା ସତ୍ତ୍ୱେ ରାଜ୍ୟ ସରକାର କିଛି ଏହାକୁ ଭ୍ରକ୍ଷେପ କରୁନାହାନ୍ତି ତେଣୁ ଆମର ଦାବି ରହୁଛି ରତ୍ନ ଭଣ୍ଡାରକୁ ତୁରନ୍ତ ଖୋଲାଯାଉ ଉଭୟ ରତ୍ନ ଆଉ ଭଣ୍ଡାରର ସ୍ଥିତିକୁ ସାର୍ବଜନୀନ କରାଯାଉ ଯଦି ସେଥିରେ କିଛି ଅବ୍ୟବସ୍ଥା ଦେଖାଯାଇଛି ତାହେଲେ ଯିଏ ଏହା ପଛରେ ଅଛନ୍ତି ତା ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ମହାମହିମ ରାଜ୍ୟପାଳ ସମସ୍ତ ବିଷୟକୁ ଶୁଣିବା ପରେ ବିଷୟକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ନେଇଛନ୍ତି ଏବଂ ଏହା ଉପରେ ବିଚାର କରିଛନ୍ତି